ଦେଖ ଦେଖ ଭାଉଜ ଲୁଚିକି ପଳେଇ ଯାଉଛନ୍ତି କ'ଣ ଲୁଚିକି ଯିବାର ଅଛି ବା ଆମ ତ ଏଇ ତ ଜୀବନ ସୋସିଆଲ ମିଡ଼ିଆ ଦୁନିଆ ଆମର ଭାବିବାର କ'ଣ ଅଛି ବାସ୍ ଏଇ ତ ଦୁନିଆ ସବୁ ଲାଜ ସରମ କିଛି କଥା ନାହିଁ ଭାଉଜ ବି ଆମକୁ ଆଶୀର୍ବାଦ ଦିଅ ଆମେ ସର୍ବଦା ସବୁବେଳେ ଭଲ ରହିବୁ କହୁନ ଭାଉଜ ଲାଜ କରୁଛନ୍ତି ଦୀପ ରିସେପସନକୁ ଆସିଲି ମୁଁ ବର୍ତ୍ତମାନ ପହଞ୍ଚିଲି ଦୀପ ଦେଖାହେଲା ଭାଉଜଙ୍କ ସହିତ ବି ଦେଖାହେଲା ବର୍ତ୍ତମାନ ଅଭିମନ୍ୟୁ ଅଛନ୍ତି ଅଭିମନ୍ୟୁ ମିଷ୍ଟି ପୁରା କୋଲକାତା ରସଗୋଲା ମା ଝିଅ ପ୍ରେମ ମୁଁ କହିଲି ମୁଁ ଆସିବି ତମେ କହିଲ ତୁ ଆସିଲେ କ'ଣ ଆମର ସିଏ ଆମ ଭାଇ ବା ଆମ ଭିଣେଇ ଭାଇ ବା ଗୋଟେ କ'ଣ ଘରୁ ଭାଙ୍ଗିଦେଲେ ଫଟୋ ଏଇଟା ଉଠାଇ ମାନେ ମୁଁ ଶବ୍ଦ ନାହିଁ ଭାଷା ନାହିଁ କହିବା ପାଇଁ ଦେଖି ଶକ୍ତିରେ ମାନେ ମୋ ଧନ ଏଇଠି ପାଖରେ ବଇଛି ତାକୁ ଦେଖି ସେ ଯୋଉ ଉତୁରୁଛି ଦେଖିବାକୁ ତାକୁ ଦଉଛି ସକାଳେ ଭାଇ ଶୁଣିଲେ ଫଟୋଟା ନିଅ ଜାଡା ନା ଏଇଠି କ୍ୟାମେରା କ'ଣ ଭାଇ ଆଉ